ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପଦ୍ୟ, ଯାହାର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ଏବଂ ଏହି ପଦ୍ୟର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ ଡେରି ନକରି ଆମ ଭିଡ଼ିଓଟିକୁ ଆଗେଇ ନେବା। କବିତାଟିକୁ ଆମେ ଆଲୋଚନା କରିବା ପାଇଁ ଆମମାନଙ୍କୁ ଚାରିଗୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିବ। ଏବଂ ସେ ଚାରିଗୋଟି ପର୍ଯ୍ୟାୟ ହେଉଛି, ପ୍ରଥମ ପର୍ଯ୍ୟାୟ ଶୀର୍ଷକର ଅର୍ଥ। ଏହି ପର୍ଯ୍ୟାୟରେ ଆମେ ଶୀର୍ଷକଟି ଯେଉଁ ଆମର ରହିଛି ମଙ୍ଗଳେ ଅଇଲା ଉଷା, ତା'ର ଅର୍ଥ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟ ହେଲା କବି ପରିଚୟ। ଏଥିରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସଂକ୍ଷିପ୍ତ ପରିଚୟ ଜାଣିବା। ତୃତୀୟରେ ରହିଲା ପ୍ରସଙ୍ଗ ନିର୍ଦ୍ଦେଶ। ଏହି ପର୍ଯ୍ୟାୟରେ ଆମେ କବିତାଟି କେଉଁ ପ୍ରସଙ୍ଗରେ ଲିଖିତ, କବିତାଂଶଟି ବା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ, ଏବଂ ଏହି କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଜାଣିବା। ତାପରେ ରହିଲା ଚତୁର୍ଥ ପର୍ଯ୍ୟାୟ, କବିତା ଆଲୋଚନା। ଏହି ପର୍ଯ୍ୟାୟରେ ଆମେ କବିତାଟିକୁ ଆଲୋଚନା କରିବା ଏବଂ ତା'ର ଅର୍ଥ ଜାଣିବା। ଏବେ ଯିବା ଆମର ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଶୀର୍ଷକର ଅର୍ଥ। ଆଚ୍ଛା ଦେଖ ପିଲେମାନେ, ଶୀର୍ଷକଟି ହେଉଛି ଆମର ମଙ୍ଗଳେ ଅଇଲା ଉଷା। ମଙ୍ଗଳେ, ମଙ୍ଗଳେ ଅର୍ଥ ଏକ ଶୁଭ ମୁହୂର୍ତ୍ତରେ, ଗୋଟେ ମଙ୍ଗଳ ବେଳାରେ, ଅଇଲା ମାନେ ଆସିଲା, ଉଷା ମାନେ ସକାଳ। ଅର୍ଥାତ୍ ଏଠି ଉଷା ଅର୍ଥାତ୍ ସକାଳ ଏକ ମଙ୍ଗଳ ମୁହୂର୍ତ୍ତରେ ଆଗମନ କରିଛନ୍ତି। ଏଠି ଉଷାଙ୍କୁ, ଉଷା ବା ପ୍ରଭାତଙ୍କୁ କବି ସକାଳ ସମୟକୁ ଏକ ନାରୀର ବା ଏକ ମାନବର ରୂପ ପ୍ରଦାନ କରିଛନ୍ତି। ଏବଂ ସେ କିଭଳି ଭାବରେ ଏକ ମଙ୍ଗଳ ମୁହୂର୍ତ୍ତରେ ଆସିଛନ୍ତି ସେ ସମ୍ପର୍କରେ ଆମେ ଏ କବିତାଟି ପଢ଼ିଲେ ଜାଣିପାରିବା, ବୁଝିପାରିଲ। ଏବେ ଯିବା ଦ୍ୱିତୀୟ ପର୍ଯ୍ୟାୟ, ଯାହା ଆମର ହେଉଛି କବି ପରିଚୟ। ଏହି ପର୍ଯ୍ୟାୟରେ ଆମେ କବି ଗଙ୍ଗାଧର ମେହେରଙ୍କର ଏକ ସଂକ୍ଷିପ୍ତ ପରିଚୟ ଜାଣିବା। ତାଙ୍କର ନାମ ଗଙ୍ଗାଧର ମେହେର, ଜନ୍ମ 1862 ମସିହା ଅଗଷ୍ଟ ମାସ 9 ତାରିଖ, ଯାହାକି ଶ୍ରାବଣ ପୂର୍ଣ୍ଣିମା ତିଥିରେ। ତାଙ୍କର ଜନ୍ମସ୍ଥାନ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମ, ବର୍ତ୍ତମାନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ କବିଙ୍କର ଜନ୍ମ ହୋଇଥିଲା। ଶିକ୍ଷାଗତ ଯୋଗ୍ୟତା, କବିଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ, ଅର୍ଥାତ୍ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରି ସେ ଏଭଳି ପାଣ୍ଡିତ୍ୟ, ଏଭଳି ଜ୍ଞାନର ଅଧିକାରୀ ହୋଇଥିଲେ ଯେ ତାଙ୍କ ସମକକ୍ଷ କବି ସହଜରେ ଆମ ଓଡ଼ିଆ ସାହିତ୍ୟରେ ପ୍ରତୀୟମାନ ହୁଅନ୍ତି ନାହିଁ। ତ କହିବାକୁ ଗଲେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ସାହିତ୍ୟ କ୍ଷେତ୍ରରେ। ତାଙ୍କର ରଚନାବଳୀ ଜାଣିବା। ରଚନାବଳୀଗୁଡ଼ିକ ହେଲା ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳଲକ୍ଷ୍ମୀ ଇତ୍ୟାଦି। ଏଭଳି ବହୁତ ଗୁଡ଼େ ସେ କାବ୍ୟ ରଚନା କରିଛନ୍ତି। ତାପରେ ରହିଲା, ଆସିଲା ଉପାଧି। ଆମେ ତାଙ୍କୁ ସ୍ୱଭାବ କବି ରୂପେ ଜାଣିଥାଉ, ତାଙ୍କୁ ସ୍ୱଭାବ କବିର ଆଖ୍ୟା ବା ଉପାଧି ବା ପରିଚୟ ମିଳିଛି, ସ୍ୱଭାବ କବି ଗଙ୍ଗାଧର ମେହେର। ମୃତ୍ୟୁ, କବିଙ୍କର ମୃତ୍ୟୁ 1924 ମସିହା ଅପ୍ରେଲ ମାସ 4 ତାରିଖ ଦିନ ହୋଇଥିଲା, ଯାହାକି ଥିଲା ଚୈତ୍ର ଅମାବାସ୍ୟା ତିଥି। ଏହି ତିଥିରେ କବି ଇହଲୀଳା ତ୍ୟାଗ କରି ଚାଲିଯାଇଥିଲେ। ଏହା ଥିଲା କବିଙ୍କର ଏକ ସଂକ୍ଷିପ୍ତ ପରିଚୟ। ତୁମେମାନେ ଆଉ ଅଧିକ ଜାଣିବାକୁ ଚାହୁଁଛ ଯଦି ବହିରେ ଦିଆଯାଇଥିବା କବି ପରିଚୟଟିକୁ ଭଲସେ ପଢ଼ିନେବ, ବୁଝିପାରିଲ। ଏବେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟ, ଯାହାର ନାଁ ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ। ଏହି ପର୍ଯ୍ୟାୟରେ ଆମେ ଜାଣିବା କ'ଣ ନା, ମଙ୍ଗଳେ ଅଇଲା ଉଷା କବିଙ୍କର ତପସ୍ୱିନୀ କାବ୍ୟ, ତାଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ, ଚତୁର୍ଥ ସର୍ଗରୁ ଆସିଅଛି। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ଏହି କବିତାରେ ପ୍ରତିଫଳିତ ହୋଇଥିଲା। ତ ଏଥିରୁ ଆମେ କ'ଣ ଜାଣିବା ନା, ଯେତେବେଳେ ମାତା ସୀତା
ତାଙ୍କର ସ୍ୱାମୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ନିର୍ବାସିତ ହୋଇ ଆସି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ସେ ସମୟରେ ତାଙ୍କୁ କିଭଳି ଭାବରେ ପ୍ରକୃତି ଆସି ସ୍ୱାଗତ କରୁଛି ସେ ସମ୍ପର୍କରେ ଜାଣିବା ଏବଂ ପ୍ରକୃତିକୁ ଏକ ମାନବ ଚରିତ୍ର ଭାବରେ କିଭଳି ଭାବରେ ଉପସ୍ଥାପନ କରିଛନ୍ତି କବି ଗଙ୍ଗାଧର ମେହେର ତାହା ମଧ୍ୟ ଆମେ ଜାଣିବା। ଏଠି ପ୍ରକୃତିରେ ପିଲେ ରେଫ୍ ହୋଇଯାଇଛି, ରେଫ୍ ରହିବ ନାହିଁ। ତାପରେ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟକୁ, ଯାହାର ନାଁ ହେଲା କବିତା ଆଲୋଚନା। ଏଥିରେ ଆମେ ବର୍ତ୍ତମାନ କବିତାଟିକୁ ଅର୍ଥ ସହିତ ଆଲୋଚନା କରିବା। ଦେଖ, କବିତାର ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ରାଗ ହେଲା ଚୋଖି, ସ୍ୱର ଚୋଖି ରାଗରେ ଗାଇବା। ତୁମମାନଙ୍କର ଅଛି ଛନ୍ଦ, ଦଶମ ଶ୍ରେଣୀ ଗ୍ରାମାର ବ୍ୟାକରଣ ବହିରେ ଛନ୍ଦ ପଢ଼ିଲା ବେଳେ ତୁମେ ଜାଣିପାରିବ ଚୋଖି ଛନ୍ଦରେ କିଭଳି ଭାବରେ ସଙ୍ଗୀତ ଗାନ କରାଯାଏ। ତ ମୁଁ ଆପଣ ତୁମମାନଙ୍କୁ ଗୋଟିଏ ଦୁଇଟି ପଦ ଚୋଖି ଛାନ୍ଦ ସ୍ୱରରେ ଗାଇ ଶୁଣେଇ ଦେବି। 10ଟି ପଦ ଅଛି, ତେଣୁ ସବୁତକ ପଦକୁ ସ୍ୱର ଦେଇ ଗାଇଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତେଣୁ ମୁଁ ତୁମମାନଙ୍କୁ ଗୋଟିଏ ଦୁଇଟି ପଦ ଗାଇ ଶୁଣାଉଛି, ବାକି ଆମେ କ'ଣ କରିବା ନା ସେମିତି ପଢ଼ି ପଢ଼ି ତାକୁ ଆଲୋଚନା କରିବା। ଏବେ ତାହେଲେ ଶୁଣ ମନ ଦେଇ। ମଙ୍ଗଳେ ଅଇଲା ଉଷା, ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ହୃଦୟେ ବହି କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏଥିଲା ପ୍ରଥମ ପଦ। ଦ୍ୱିତୀୟ ପଦଟି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାସେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପସ ମନେ, ଦେବା ପାଇଁ ନବ ଜୀବନ ସ୍ୱର୍ଗ କିଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଧନ୍ୟବାଦ। ତୁମମାନଙ୍କୁ ମୁଁ ଦୁଇଟି ପଦ ଚୋଖି ରାଗରେ ଗାଇ ଶୁଣାଇ ଦେଲି, ତୁମେ ସେହିଭଳି ଭାବରେ ଅନ୍ୟ ପଦଗୁଡ଼ିକୁ ଗାଇବ। ଏବେ ଆମେ ଆଲୋଚନା କରିବା। ତ ଆଲୋଚନା ପୂର୍ବରୁ ମୁଁ ତୁମକୁ ସଂକ୍ଷିପ୍ତ ଭାବରେ କିଛି କହିଦେଉଛି ଏ ଦୃଶ୍ୟ ବିଷୟରେ, ଯେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ମାତା ସତୀ ସୀତା ଆଶ୍ରୟ ନେଇଛନ୍ତି, ତ ସେ ସମୟରେ ପ୍ରକୃତି ବା ଉଷା ଦେବୀ, ସେ ସମୟରେ ଦିନେ ସକାଳ ପ୍ରାତଃ କାଳରୁ ଉଷା ଦେବୀ ଆସିଛନ୍ତି ମାତା ସୀତାଙ୍କର ଦର୍ଶନ କରିବା ପାଇଁ। ତ ଏଠି ଉଷା ଦେବୀ ଏଥିପାଇଁ କୁହାଯାଉଛି ନା କବି ଗଙ୍ଗାଧର ମେହେର ଏଠି ପ୍ରକୃତି ବା ଉଷା ବା ପ୍ରାତଃ କାଳକୁ ଗୋଟେ ମଣିଷ ଗୋଟେ ମାନବର ଚିତ୍ର ପ୍ରଦାନ କରିଛନ୍ତି। ଯେହେତୁ ଏକ ପ୍ରକୃତି, ତେଣୁ ତାକୁ ଆମେ ନାରୀ ରୂପେ ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ ସେ ସମୟର ପରିବେଶଟି, କିଭଳି ପ୍ରକୃତିର ପରିବେଶଟି କେତେ ସୌନ୍ଦର୍ଯ୍ୟମୟ ହୋଇଉଠିଛି ଏବଂ କିଭଳି ଭାବରେ ତାକୁ ଏକ ନାରୀର ରୂପରେ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଆମେ ଜାଣିବା, ଏବଂ କିଭଳି ଭାବରେ ସେ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସୁଛି ଏବଂ ତାଙ୍କୁ କିଭଳି ଭାବରେ ସେ ନିଜର ମନ କଥା କହି ତାଙ୍କୁ ସ୍ୱାଗତ କରୁଛି ସେ ସମ୍ପର୍କରେ ଆମେ ଜାଣିବା। ଏବେ ଆଲୋଚନା କରିବା। ପ୍ରଥମେ କହିଲା ନା, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା, ହୃଦୟେ ବହି। ତ ମଙ୍ଗଳେ ଅଇଲା ଉଷା, ଏକ ମଙ୍ଗଳ ମୁହୂର୍ତ୍ତରେ ଉଷା ଆସିଛନ୍ତି। ଉଷା କହିଲେ ଉଷା ଦେବୀ,
प्रातः देवी प्रभात देवी आसी प्रभात देवी कहले एठे सकाळर परिवेश को बुझौछि सकाळकु जदि गोटे नारीर चित्र आमे वर्णना करिबा से समयर प्रकृति को गोटे नारी रूपे वर्णना करिबा ताले नारी वर्तमान उषा देवी आसी कण पई किभळी आसछन्ति ना बिकच राजीव दृशारे किभळी तांकर शरीर देखा जाउछि ना बिकच माने प्रस्फुटित राजीव माने पद्मफुल दृशा माने सदृश तांक शरीरटी गोटे प्रस्फुटित पद्म सदृश होइछि जिभळी भाबरे सकाळे सूर्य उदय हेले पद्मफुलटी फुटिथाए ठीक सेहिभळी एक सुंदर रूपरे आसिछन्ति उषा देवी जानकी दर्शन तृषा हृदय बही माता जानकी जनक नंदिनी जनक राजांकर पुत्री माता सती सीतांकर दर्शन र अभिलाष नहीं तृषा माने स्वस इच्छा आकांक्षा को नहीं हृदय रे आसी उषा देवी कर पल्लवे निहार मुक्ता धरी उपहार कर पल्लवे माने कर रूपक पल्लवरे अर्थात जेहेतु प्रकृति को गोटे नारीर रूप वर्णना करा जाई तेले ए नारीर हस्तकोण कर माने हाथ केंगुड़िक ना गछर कोमल पत्र पल्लव कौलिया पत्र कौलिया पत्र को कवि एठारे प्रकृतिर बा उषा देवीकर हस्त सहित तुलना करिछंती जेहेतु उषा देवी आसुछंती दर्शन करने माता सीतांकर तेणु से हाथ में किसी उपहार नहीं आसी कौन उपहार ना कर पल्लवे निहार मुक्ता धरी उपहार पत्र कौलिया पत्र उपरे जो काकर बिंदु पड़े जो शिशिर बिंदु पड़े ताकू मुक्ता सदृश धरी आसी उपहार नहीं काकर रूपक मुक्ता को उपहार सदृश नहीं उषा देवी निजर कौलिया पत्र रूपक पत्र हाथ में आसी हाथ में धरी आसी सती बास बाहर प्रांगणे रही सती सीतांकर जो बास जो घर जो कुटीर तार बाहर थिबा अगणारे प्रांगणरे रही एवं कलकंठ कंठे कहिला कलकंठ माने कोइली कोइलीर स्वर से डाकुंट जेहेतु प्रकृति को एठी नारीर रूप वर्णना कर प्रकृतिर उषा देवी स्वर को एठी कोइलीर स्वर सहित तुलना करईली स्वर से कहते उषा देवी माता सती सीता ना दर्शन दियो सती राती पाहिला हे सती सीता तुम्हें मुते दर्शन दियो वर्तमान राती पाहीगले तुम्हें शज्ञा त्याग कर तुम्हें आमको दर्शन दियो बुझिपारिल एबे जीवा द्वितीय पद को द्वितीय पदरे कौन कहला द्वितीय पदरे उषा देवीकर रूप वर्णना करा जायछि प्रकृतिर रूप किभली भावरे तांकर शरीर ना अरुण कषाय बास कुसुम कांति विकास अरुण कषाय बास अरुण माने सूर्य कषाय माने रंग सूर्यंकर से सकाळर सुनेली रंग जो ईसत लाल वर्ण जोटा कहा जाए जेतेबेले बाळ सूर्य अर्थात छोट सूर्य कुनी सूर्य जिते उदय हमें बाल सूर्य बोली कहुए से सूर्यंर रंगटी थाए ईसत लाल जहाँकि अरुण कषाय बास जो ईसत लाल रंगर किरण जितेबले प्रांगण में पड़ी चतुर्दिक अरुण रंगरे रंगायित हो ईसत लाल वर्णर वर्णित हो समय को सही रूपट को से चित्र को कवि कहते जे सते लगुच उषा देवी एक अरुण रंग अरुण रंगर बा ईसत लाल रंगर पाट वस्त्र परिधान करसी कुसुम कांति विकास कुसुम कांति शरीर विकसित हो उठी जेहेतु सका सब चारिड़े फुल फुटी जा तेणु तक शरीर में चारिड़े फुल फुटि बहुत सुंदर देखा जा प्रशांत रूप विश्वास दियंती मने से रूप को से सकाळर परिवेश को से उषा देवीकर रूप को थरे दर्शन करदे मनरे प्रशांत भरी उठे अर्थात शांतमय हो उठे विश्वास हो उठे एक आत्मविश्वास भरी उठे एवं एते शांत लगे एते सुख लगे जे तार कौनसी वर्णना नाही केऊं जोगेश्वरी आसी मधुर भाषे आश्वसी डाकुछंती दुख राशि उपशमने लगुची कहीं जणे जोगेश्वरी अर्थात जणे जोगिनी जणे मुनिकन्या आसीछंती कौन ना मधुर भाषे आश्वसी मधुर स्वर रे कवि जो
ମାତା ସୀତାଙ୍କୁ ଆଶ୍ୱାସୀମାନେ ଆଶ୍ୱାସନା ଦେଉଛନ୍ତି ଏବଂ ଡାକୁଛନ୍ତି ଦୁଃଖରାଶି ଉପଶମନେ ତାଙ୍କୁ ଡାକୁଛନ୍ତି ତାଙ୍କର ଦୁଃଖ ଜର୍ଜରିତ ଜୀବନକୁ ବା ତାଙ୍କର ଦୁଃଖ ଯନ୍ତ୍ରଣାକୁ ସାମାନ୍ୟ ଉପଶମ କରିଦେବା ପାଇଁ ଅର୍ଥାତ୍ କିଛି ଲାଘବ କରିଦେବା ପାଇଁ ଟିକିଏ କମେଇ ଦେବା ପାଇଁ ଯେହେତୁ ସ୍ୱାମୀଙ୍କଠାରୁ ପରିତ୍ୟକ୍ତ ହୋଇ ଆସି ଏଠି ଦୁଃଖ ଯନ୍ତ୍ରଣାରେ ଜୀବନଯାପନ ଅତିବାହିତ କରୁଛନ୍ତି ମାତା ସୀତା ତେଣୁ ତାଙ୍କ ଦୁଃଖରାଶିକୁ କିଛି ଉପଶମ ଦେବା ପାଇଁ ମାତା ଉଷା ଦେବୀ ସତେ ଅବା ଆସିଛନ୍ତି ଦେବା ପାଇଁ ନବଜୀବନ ତାଙ୍କୁ ଏକ ନୂଆ ଜୀବନ ଦେବା ପାଇଁ ଆସିଛନ୍ତି ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ୟ ଭୁବନ ଲାଗୁଛି ଯେମିତି ସ୍ୱର୍ଗରୁ କେହି ଜଣେ ଯୋଗେଶ୍ୱରୀ କେହି ଜଣେ ମୁନିକନ୍ୟା ଯେଉଁ ଇସତ୍ ଲାଲ ବର୍ଣ୍ଣର ପାଟବସ୍ତ୍ର ପରିଧାନ କରି ମାତା ସତୀ ସୀତାଙ୍କର ଦୁଃଖ ରାଶିକୁ ଟିକିଏ କମେଇ ଦେବା ପାଇଁ ଏବଂ ତାଙ୍କୁ ନୂଆ ଜୀବନ ପ୍ରଦାନ କରିଦେବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ବୁଝିପାରିଲ ଏବେ ଯିବା ତୃତୀୟ ପଦକୁ ତୃତୀୟ ପଦରେ କହିଲା କିଭଳି ଭାବରେ ଉଷା ଦେବୀ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥାମାନ କରିଛନ୍ତି ତାଙ୍କୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି ସେ ସମ୍ପର୍କରେ ବର୍ଣ୍ଣନା ହୋଇଛି କ'ଣ ଜାଣିବା ନା ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ ଆଚ୍ଛା ଯେ ସମୀର ଅର୍ଥାତ୍ ପବନକୁ ସଙ୍ଗୀତ ଗାନ କରିବାର ନିର୍ଦ୍ଦେଶ ଦେଇଛନ୍ତି ଲାଗୁଛି ଯେମିତି ସକାଳୁ ସମୀର ଅର୍ଥାତ୍ ସମୀରଣ ମଳୟ ପବନ ଧୀର ସ୍ୱରରେ ସଙ୍ଗୀତ ଗାନ କରୁଛି ଭ୍ରମର ବୀଣା ବଜାଏ ଭ୍ରମର ଗୁଣୁଗୁଣୁ ହୋଇ ତା'ର ବୀଣା ବାଦନ କରୁଛି ସୁରଭି ନର୍ତ୍ତନ ଥାଏ ସୁରଭି କହିଲେ ଏଠି କୋମଳ ବାଛୁରୀ ହୋଇପାରିବ କିମ୍ବା କୋମଳ କଅଁଳିଆ ହରିଣ ଛୁଆଟେ ହୋଇପାରିବ ସେ ନୃତ୍ୟ କରୁଛି କାହାର ନା ଉଷା ନିର୍ଦ୍ଦେଶରେ ଯେହେତୁ ଏହା ଏକ କୁଟୀର ମୁନିଙ୍କର କୁଟୀର ତେଣୁ ଏଠାରେ ଆମେ ବାଛୁରୀ କଅଁଳିଆ ବାଛୁରୀ ଭାବିଲେ ଠିକ୍ ହୋଇପାରିବ ତ ସୁରଭିକୁ ନାଚ କରିବାର ନିର୍ଦ୍ଦେଶ ଦେଇଛନ୍ତି କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କୁମ୍ଭାଟୁଆ ପକ୍ଷୀ ଭାଟ ମାନେ ସ୍ତବ ପାଠକ ଯିଏ ଅନ୍ୟମାନଙ୍କର ଗୁଣ ଗାରିମାକୁ ଗାନ କରନ୍ତି ସେ ହେଉଛନ୍ତି ଭାଟ ତାଙ୍କୁ କୁହାଯାଇଛି ସେ କ'ଣ କରୁଛନ୍ତି ସ୍ତବ ପାଠ ଆରମ୍ଭ କରିଛନ୍ତି ସତୀ ସୀତାଙ୍କର ଗୁଣ ଗାରିମା ଗାନ କରୁଛନ୍ତି କଳିଙ୍ଗ ଅଇଲା ପାଟ ମାଗଧ ବେଶେ କଳିଙ୍ଗ ଆସିଛି କ'ଣ ନା ପାଟ ମାଗଧ ମୁଖ୍ୟ ସ୍ତବ ପାଠକ ସେମାନଙ୍କ ଭିତରେ କୁମ୍ଭାଟୁଆମାନଙ୍କ ଭିତରେ କଳିଙ୍ଗମାନେ କଜଳପାତି ଶ୍ରେଷ୍ଠ ଭାଟ ହୋଇ ଆସିଛି ଲଳିତ ମଧୁରେ କହିଲା କଜଳପାତି ତାର ଲଳିତ ସ୍ୱରରେ କହୁଛି କ'ଣ କହୁଛି ନା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା ହେ ସତୀ ହେ ରାଜ୍ୟରାଣୀ ତୁମେ ବର୍ତ୍ତମାନ ଶଯ୍ୟାତ୍ୟାଗ କର ବର୍ତ୍ତମାନ ପ୍ରାତଃ ହୋଇଯାଇଛି ରାତି ପାହିଯାଇଛି ରାତି ଚାଲିଯାଇଛି ବର୍ତ୍ତମାନ ଚାରିଆଡ଼େ ଆଲୋକିତମୟ ହୋଇ ଉଠିଛି ସକାଳ ହୋଇଯାଇଛି ତୁମେ ବର୍ତ୍ତମାନ ଶଯ୍ୟା ତ୍ୟାଗ କର ବୁଝିପାରିଲ ଏହା ଥିଲା ତୃତୀୟ ପଦ ଏବେ ଯିବା ଆମର ଚତୁର୍ଥ ପଦକୁ ଚତୁର୍ଥ ପଦରେ ସେ ସମୟର ପରିବେଶ ସମ୍ପର୍କରେ ବର୍ଣ୍ଣନା କରାଯାଇଛି କ'ଣ ପରିବେଶ ନା ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ଭନ ବନ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର କ'ଣ କହୁଛନ୍ତି ନା ମୁନିମୁଖ ବେଦସ୍ୱନ ଯେହେତୁ ତାହା ପ୍ରାତଃ ସମୟ ମୁନି ଋଷିମାନେ ଶଯ୍ୟାତ୍ୟାଗ କରି ନିଜର ନିତ୍ୟକର୍ମ ସାରି ବେଦଧ୍ୱନି ବା ବେଦ ପାଠ ଆରମ୍ଭ କରିଦେଇଛନ୍ତି ଉଚ୍ଚ ସ୍ୱରରେ ଓଙ୍କାର ଧ୍ୱନି ଗାନ କରୁଛନ୍ତି ଯେଉଁ ବେଦର ସ୍ୱର ପୂର୍ଣ୍ଣ କଲା ଶ୍ୟାମବନ ସମଗ୍ର ଶ୍ୟାମର ଶ୍ୟାମଳ ଜଙ୍ଗଲ ମଧ୍ୟରେ ପୁରୀ ଉଠିଛି ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର ସେମାନଙ୍କର ଉଚ୍ଚ ଓଙ୍କାର ସ୍ୱରଟି ଲାଗୁଛି ଯେମିତି ଗଗନକୁ ଭେଦ କରି ଉପରକୁ ଉଠିଯାଉଛି ବୈକୁଣ୍ଠେ ଦେଇ ତ୍ରୁପତି ସେଇ ଉଚ୍ଚ ଓଙ୍କାର ଯାଇ ବୈକୁଣ୍ଠପୁରରେ ବୈକୁଣ୍ଠର ଅଧିବାସୀମାନଙ୍କୁ ତୃପ୍ତି ପ୍ରଦାନ କରୁଛି ବୈକୁଣ୍ଠପତି ଶ୍ରୀ ଭଗବାନ ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରୁଛି ଅନନ୍ତ ଶ୍ରୁତିକି ଗତି ଅନନ୍ତ ପାତାଳପୁରର ଅନନ୍ତ ବାସୁକି ନାଗର କାନକୁ ମଧ୍ୟ ଶୁଣାଯାଉଛି ବିହିଲା କି ସରସ୍ୱତୀ ବୀଣା ଝଙ୍କାର ସାତେ ଲାଗୁଛି ଯେମିତି ସରସ୍ୱତୀଙ୍କର ବୀଣାର ଝଙ୍କାର ଶବ୍ଦ ଶୁଣାଯାଉଛି ଅର୍ଥାତ୍ ତା ସେ ମୁନି ଋଷିମାନଙ୍କର ବେଦଧ୍ୱନିର ସ୍ୱର ଏତେ ଉଚ୍ଚକୋଟୀର ବା ଏତେ ଶକ୍ତିମାନ ଯେ ତାହା ପାତାଳପୁରର ବାସୁକି ନାଗର କାନରେ ବାଜୁଛି ଏବଂ ବୈକୁଣ୍ଠପୁରର ବୈକୁଣ୍ଠାଧିପତିଙ୍କୁ ମଧ୍ୟ ଶୁଣାଯାଉଛି
ବେଳୁ ବେଳ ବନ ଉଜ୍ଜଳ, ସେଇ ଉଚ୍ଚ ଓଙ୍କାର ଧ୍ୱନିରେ ବେଳକୁ ବେଳ ବନ ପ୍ରଦେଶ ଉଜ୍ଜଳମୟ ହୋଇଉଠିଛି। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ମନ୍ତ୍ର ବଳରେ ଯେମିତି ଆମର ଶକ୍ତି ବା ଆମର ବଳ କ୍ଷମତା ଧୀରେ ଧୀରେ ବଢ଼ିଯାଏ, ଲାଗୁଛି ସେମିତି ଏ ମନ୍ତ୍ର ଏ ଧ୍ୱନିର ବେଦ ଧ୍ୱନିରେ ବନ ପ୍ରଦେଶ ଧୀରେ ଧୀରେ ଉଜ୍ଜଳମୟ ହୋଇଉଠିଛି। ଏବେ ଯିବା ପଞ୍ଚମ ପଦକୁ। ପଞ୍ଚମରେ କ'ଣ କହିଲେ ନା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାସେ ଗମ୍ଭୀରେ। ତ ଏହି ସମୟରେ ବ୍ରହ୍ମଚାରିଣୀ ଅର୍ଥାତ୍ ଜଣେ ଯୋଗିନୀ, ଆଶ୍ରମର ଜଣେ ଯୋଗିନୀ ଅନୁକମ୍ପା, ତାଙ୍କ ନାଁ ହେଉଛି ଅନୁକମ୍ପା, ସେ ଜଣେ ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାସେ ଗମ୍ଭୀରେ, ଆସି ଜନକ ନନ୍ଦିନୀ ମାତା ସତୀ ସୀତାଙ୍କ ପାସେ ମାନେ ପାଖକୁ ଆସି ତାଙ୍କୁ ଗମ୍ଭୀର ସ୍ୱରରେ କହୁଛନ୍ତି, ବୋଇଲେ ଉଠ ବୈଦେହୀ, କହିଲେ ହେ ବୈଦେହୀ ବିଦେହର ରାଜକନ୍ୟା ମାତା ସୀତା, ତୁମେ ବର୍ତ୍ତମାନ ଶଯ୍ୟତ୍ୟାଗ କର। ଉଷା ସୁକୁମାର ଦେହି, ଉଷା ପ୍ରଭାତ, ସେ ହେଉଛି କୋମଳ ଦେହି, କୋମଳ ଶରୀରା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ସେ ଆସିଛି ତୁମକୁ ଦର୍ଶନ କରିବା ପାଇଁ, ତାକୁ ଟିକେ ଦର୍ଶନ ଦିଅ ଏବଂ ତାର ତାକୁ ସନ୍ତୁଷ୍ଟ କର, ତାକୁ ତୋଷ କର, ତା ମନ ପୂର୍ଣ୍ଣ କର, ତା ମନସ୍କାମନା ପୂର୍ଣ୍ଣ କର। ତମସା ରହିଛି ଅନାଇ ପାଖରେ, ମୁନିମାନଙ୍କ ଆଶ୍ରମ ପାଖରେ ବହିଯାଉଥିବା ତମସା ନଦୀଟି, ସେ ମଧ୍ୟ ତୁମକୁ ଚାହିଁ ରହିଛି, ଅନାଇ ରହିଛି କୂଳ କରି ଥରେ ସୁଖ ଲଭିବା ପାଇଁ, ତୁମକୁ ତା'ର ଅଙ୍କରେ ବା ତା'ର ହାତରେ ତୁମକୁ ତ କୋଳ କରିବ, ତା କୋଳରେ ତୁମେ ବିହାର କରିବ ଏବଂ ସେ ସୁଖ ଲାଭ କରିବ, ତୁମକୁ ଚାହିଁ ରହିଛି, ବୁଝିପାରିଲ। ତାପରେ ପରବର୍ତ୍ତୀ ପଦକୁ ଯିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ଶୋକ ପ୍ରତିବିମ୍ବ ପରି ବୀର ରାମ ମୂରତି। କ'ଣ କହିଲେ ନା, ପଦ୍ମିନୀ ହୃଦ ଶିଶିର ଯେତେବେଳେ ଅନୁକମ୍ପା ଆସିକି ସତୀ ସୀତାଙ୍କୁ ଏଭଳି କହିଛନ୍ତି, ତ ସେ ସମୟରେ କ'ଣ କହୁଛନ୍ତି ନା, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ପଦ୍ମିନୀ ଏକ ପଦ୍ମଫୁଲର ହୃଦ, ହୃଦୟରେ ଶିଶିର ବିନ୍ଦୁରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ଖର ରଶ୍ମି ପଡ଼େ, ସେତେବେଳେ ଯେଉଁ ପ୍ରତିବିମ୍ବ, ଯେଉଁ ଉଜ୍ଜଳମୟ ଆଲୋକ ସୃଷ୍ଟି ହୁଏ, ସେଇଭଳି ଏକ ଉଜ୍ଜଳମୟ ଆଲୋକ ବା ପ୍ରତିବିମ୍ବ ସତୀ ସୀତାଙ୍କ ମନରେ ମଧ୍ୟ ସୃଷ୍ଟି ହୋଇଛି। ବୀର ରାମ ମୂରତି, ବୀର ରାମଚନ୍ଦ୍ରଙ୍କର ଏକ ସେଇଭଳି ମୂର୍ତ୍ତି ପ୍ରତିବିମ୍ବିତ ହୋଇଛି କେଉଁଠାରେ ନା, ଶୋକ ଜର୍ଜରିତ ଚିତ ଫଳକେ କରିଚିତ୍ରିତ, ସେଇଭଳି ଏକ ଉଜ୍ଜଳମୟ ପ୍ରଭୁ ରାମଚନ୍ଦ୍ରଙ୍କର ଚିତ୍ରକୁ ସତୀ ସୀତା ତାଙ୍କର ଶୋକ ଜର୍ଜରିତ ହୃଦୟର ଫଳକରେ ଚିତ୍ରିତ କରିଛନ୍ତି, ଆଙ୍କିଛନ୍ତି, ତାଙ୍କ ହୃଦୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ମନେ ଭାବୁଛନ୍ତି। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ଉତ୍ଥିତ ଏଇଟା ହେବ ଉତ୍ଥିତ, ତରେ ହଳନ୍ତ ହେବ, ହେଲା ଜାନକୀ ସତୀ, ଆସନରୁ ଉଠିଛନ୍ତି ମାତା ସୀତା। ନମି ଅନୁକମ୍ପା ପୟରେ, ଅନୁକମ୍ପାଙ୍କ ପୟରେ ମା ପାଦ ବା ପାଦ ତଳେ କ'ଣ କରିଛନ୍ତି, ନମିଛନ୍ତି ମାନେ ନଇଛନ୍ତି, ନମ୍ର ଭାବରେ ପ୍ରଣାମ କରିଛନ୍ତି। ବନ୍ଦିଲେ ଉଷାର ପଦ ସବିନୟରେ, ତାପରେ ଉଷା ଦେବୀଙ୍କର ପଦବନ୍ଦନା ଅତି ବିନୟର ସହିତ କରିଛନ୍ତି। ଯିବା ପରବର୍ତ୍ତୀ ପଦକୁ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ ରଗି ରବି ଆଗମନ ଶଂସୀ ହୁଅ ସଂସାରେ। ବର୍ତ୍ତମାନ ଉଷାଦେବୀଙ୍କର ପ୍ରଶଂସା କରୁଛନ୍ତି ମାତା ସତୀ ସୀତା। କ'ଣ କହୁଛନ୍ତି ନା, ହେ ଉଷାଦେବୀ ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ କ'ଣ ନା ଅନ୍ଧକାରର ଦୂରକାରିଣୀ, ତୁମେ ଆସିଲେ ଅନ୍ଧାର ପୃଥିବୀ ପୃଷ୍ଠରୁ ଦୂରେଇ ଯାଏ। ରଗି ରବି ଆଗମନ ଶଂସୀ, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଆଗମନର ତୁମେ ହେଉଛ ଶଂସୀ ମାନେ ସୂଚକ, ତୁମେ ଆସିଲେ ହିଁ ପୃଥିବୀରେ ସୂର୍ଯ୍ୟଙ୍କର ଆଗମନ ହୁଏ, ହୁଅ ସଂସାରେ, ସଂସାରରେ ତୁମେ ସୂର୍ଯ୍ୟଙ୍କ ଆଗମନର କ'ଣ ବାର୍ତ୍ତାବହ ହୁଅ, ସୂଚକ ହୁଅ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମର ସେଇ କୋମଳ ଚରଣ ତଳେ
ତୁମର ସେ ଉଜ୍ଜଳମୟ ପାଦପଦ୍ମରେ ମୁଁ କ'ଣ କରୁଛି ନା ଶରଣ ଯାଉଛି। ମୁଁ ପ୍ରଣାମ କରୁଛି, ଦୃଢ଼ ଆଶା ନେଇ ପ୍ରଣାମ କରୁଛି। କେଉଁ ଦୃଢ଼ ଆଶା ନେଇଛି ନା ଶୁଭ୍ର ସୌରଭ ରସିକେ। ହେ ଶୁଭ୍ର ସୌରଭର ରସିକା, ଶୁଭ୍ର ମାନେ ସ୍ୱଚ୍ଛ, ଶୁଭ୍ର ମାନେ ଉଜ୍ଜଳ। ସକାଳର ପରିବେଶଟା ବେଶ ଉଜ୍ଜଳମୟ, ଆଉ ସୌରଭ, ସୌରଭର ଅର୍ଥ ସୁଗନ୍ଧ। ଯେହେତୁ ସକାଳ ହେଲେ ଚାରିଆଡ଼େ ଫୁଲ ଫୁଟେ ଏବଂ ସୁଗନ୍ଧିତ ବାସ୍ନା ଚାରିଆଡ଼େ ଖେଳିଯାଏ, ତେଣୁ ସକାଳକୁ ବା ଉଷା ଦେବୀଙ୍କୁ ମଧ୍ୟ ଶୁଭ୍ର ସୌରଭର ରସିକା ବୋଲି କୁହାଯାଏ। ମାତା ସୀତା କହୁଛନ୍ତି, ହେ ଶୁଭ୍ର ସୌରଭର ରସିକା, ତୁମେ କ'ଣ କର ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶିକେ ଅର୍ଥାତ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କର ବଂଶଜ। ସେ ରାମଚନ୍ଦ୍ର ଏବଂ ତାଙ୍କ ବଂଶଧରଙ୍କର ତୁମେ ଶୁଭ ସମ୍ପାଦିନୀ ହୁଅ, ସବୁବେଳେ ତାଙ୍କର ଶୁଭ କର, ତାଙ୍କର ମଙ୍ଗଳ କର। ମୁଁ ଏତିକି ତୁମର ପାଦ ତଳେ ଦୃଢ଼ ଆଶା ନେଇ ଶରଣ ପଶୁଛି। ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପଦକୁ। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। କ'ଣ କହୁଛନ୍ତି ନା ଉତ୍ସୁକ ହୃଦୟ ଅର୍ଥାତ୍ ଗୋଟେ ଉତ୍ସାହ ଭରା ହୃଦୟରେ ରାତ୍ରି ଶେଷରେ, ରାତିର ଶେଷ ସମୟରେ ଆଶ୍ରମ ଧାତ୍ରୀ, ଆଶ୍ରମର ଧାରଣା ଯିଏ ଧାରଣ କରିକି ରଖିଛି, ଧାଇ ଭଳି ଯିଏ ପାଳନ କରିଛି, ଲାଳନ ପାଳନ କରିଛି, ସେ ହେଉଛି ତମସା ନଦୀ। ତମସା ନଦୀ ଆଶ୍ରମର ସମସ୍ତ ଦୁଃଖ ସୁଖର ସାଥୀ। ସେ ରୋଷେଇ ଠାରୁ ଆରମ୍ଭ କରି ସମସ୍ତଙ୍କର ସ୍ନାନ, କୃଷିକାର୍ଯ୍ୟ ସବୁଥିପାଇଁ ଜଳ ପ୍ରଦାନ କରୁଛି, ତେଣୁ ସେ ହେଉଛି ଆଶ୍ରମ ଧାତ୍ରୀ। ତମସା କ'ଣ କରୁଛି ନା ସେ ହେଉଛି ନିର୍ମଳ ଗାତ୍ରୀ। ଗାତ୍ରୀ ମାନେ ଗାତ୍ର ମାନେ ଶରୀର, ନିର୍ମଳ ମାନେ ସ୍ୱଚ୍ଛ, ତା'ର ଶରୀର, ତା'ର ଜଳ ବହୁତ ସ୍ୱଚ୍ଛ। ଏବଂ ପବିତ୍ର ଧାରା, ତା'ର ଶରୀରରେ ବହିଯାଉଥିବା ଧାରା, ଜଳଧାରା ହେଉଛି ବେଶ ପବିତ୍ର। ସେ କ'ଣ କରିଛି ଉତ୍ସୁକ ହୃଦୟରେ ସେଇ ତମସା ନଦୀ କ'ଣ କରୁଛି ନା ପ୍ରାଙ୍ଗଣେ କୁସୁମ ବିଞ୍ଚି। କ'ଣ ପାଇଁ ଉତ୍ସୁକ ହୋଇଛି ନା ମାତା ସତୀ ସୀତା ବର୍ତ୍ତମାନ ଗୃହତ ସେ ଶଯ୍ୟା ତ୍ୟାଗ କରି ଆସିବେ, ତା'ର ଅଙ୍କରେ ବିହାର କରିବେ, ତା'ର ଜଳରେ ସ୍ନାନ କରିବେ, ତେଣୁ ସେ ବହୁତ ଉତ୍ସାହିତ ହୋଇଉଠିଛି। ଏବଂ ସେ ଉତ୍ସାହିତ ହୃଦୟରେ ସେ କ'ଣ କରୁଛି ନା ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇଛି। ଆଶ୍ରମ ଠାରୁ ତମସାର କୂଳକୁ ଆସିବା ପାଇଁ ଯେଉଁ ପ୍ରାଙ୍ଗଣ, ଯେଉଁ ଅଗଣା ପଡ଼େ, ସେ ଅଗଣାରେ ସେ ଫୁଲ ବିଞ୍ଚି ଦେଇଛି, କୁସୁମ ବିଞ୍ଚି ଦେଇଛି। ସୁବାସିତ ନୀର ସିଞ୍ଚି, ସୁବାସିତ ଜଳକୁ ସିଞ୍ଚନ କରିଛି, ଛିଞ୍ଚିଛି। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରଭାତୀ ତାରା ମାନେ ସକାଳର କୁଆଁ ତାରାକୁ ମଙ୍ଗଳ ପ୍ରଦୀପ ରୂପକ ସେ ସ୍ଥାପନ କରିଛି। ଏବଂ ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ ମାନେ ବାରମ୍ବାର, ମୀନ ନୟନେ ମୀନର ଆଖିରେ, ମାଛର ଆଖିରେ ବା ମୀନ ନୟନରେ ସେ ବାରମ୍ବାର ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସତୀ ସୀତା କିଭଳି ଭାବରେ ଶୁଭ ଆଗମନ କରିବେ, ତେଣୁ ସେ ବାରମ୍ବାର ମୀନ ନୟନରେ ଚାହିଁ ରହିଛି। ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପଦକୁ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଉଟଜୁ ମାନେ କୁଟୀର ମଧ୍ୟରୁ, ତାପସ କନ୍ୟା ମାନେ ମୁନି କନ୍ୟାମାନଙ୍କ, ତାପସ କନ୍ୟା ଗଣଙ୍କ ମାନେ ମୁନି କନ୍ୟାମାନଙ୍କ ଆଦର ବନ୍ୟା ଅର୍ଥାତ୍ ସ୍ନେହ ଆଦରର ବନ୍ୟାରେ। ପ୍ଲାବନେ ମାନେ ବନ୍ୟାର ଜଳରେ, ସେ ସ୍ନେହ ଆଦର ବନ୍ୟାର ବନ୍ୟାରେ ଜଗତ ଧନ୍ୟା ହେଇଛନ୍ତି, ଓଦା ହେଇଯାଇଛନ୍ତି ସେ ସତୀ ରତନ। ସତୀ ରତନ ମାନେ ସତୀ ସୀତା। ଉଟଜୁ ମାନେ କୁଟୀର ମଧ୍ୟରୁ ମୁନି ଋଷିଙ୍କର କନ୍ୟାମାନଙ୍କର ସ୍ନେହ ଆଦରର ପାତ୍ରୀ ହୋଇ ଅତି ସ୍ନେହରେ ଆଦରରେ ତାଙ୍କୁ ପାଛଟି ଆଣୁଛନ୍ତି ମୁନି କନ୍ୟାମାନେ। ବାହାରି ଆସିଛନ୍ତି ବାହାରି ଅବଗାହନେ ଅର୍ଥାତ୍ ସ୍ନାନ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଅନୁକମ୍ପାକ ଗହଣେ, ଅନୁକମ୍ପା ମଧ୍ୟ ତାଙ୍କ ସାଥିରେ ଆସୁଛନ୍ତି। ତମସା ଧାର ବହନେ କଲେ ଗମନ, ସେମାନେ ତମସା ନଦୀର ଧାର ମାନେ କୂଳକୁ ବହନ ବା ବହନେ ମାନେ ସଙ୍ଗେ ସଙ୍ଗେ କ'ଣ ଗମନ କରିଛନ୍ତି। ସତୀଙ୍କି ତମସା ଅଙ୍କରେ, ସତୀ ସୀତାଙ୍କୁ ତମସା ତାର କୋଳରେ ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ଅତି ସ୍ନେହ ଭରରେ, ଅତି ସ୍ନେହରେ, ଅତି ଆଦରରେ ନିଜର ତରଙ୍ଗ ରୂପକ କରରେ, ତମସା ନଦୀ ନିଜର ତରଙ୍ଗ ରୂପକ ହସ୍ତରେ ଅତି ଆଦରର ସହିତ, ସ୍ନେହର ସହିତ ସତୀ ସୀତାଙ୍କୁ ଆଲିଙ୍ଗନ କରୁଛି। ବୁଝିପାରିଲ? ବହୁତ ସୁନ୍ଦର ବର୍ଣ୍ଣନା ଏହା।
ତାପରେ ଦେଖିବା ଶେଷ ପଦ, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ଅମୃତ ମଧୁର ସ୍ୱରରେ ତମସା ନଦୀ ଅତି ମଧୁମୟ ସ୍ୱରରେ କହୁଛି, କ'ଣ କହୁଛି, ପରିତୋଷରେ ମାନେ ପରିତୃପ୍ତିରେ, ଆତ୍ମତୃପ୍ତିରେ, ଅତି ସନ୍ତୁଷ୍ଟ ମନରେ କହୁଛି, ମା ଗୋ ମୋ ମାନସରେ ନଥିଲା ଆଶା, ମା ଲୋ ଏ ମା ସତୀ ସୀତା, ମୋ ମନରେ କେବେ ଆଶା ନଥିଲା, କରିବ ଅଙ୍କେ ବିହାର, ତୁମେ ଆସି ମୋର କୋଳରେ ବିହାର କରିବ, ସ୍ନାନ କରିବ ମୋ ଜଳରେ ସ୍ନାନ କରିବ, ଏହା କେବେ ମୋର ମନରେ ଆଶା ନଥିଲା। ରାଜଲକ୍ଷ୍ମୀ ହୃଦହାର, ଏଠି ସତୀ ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାରର ଆଖ୍ୟା ଦେଇଛନ୍ତି। ସେ ହେଉଛନ୍ତି ରାଜାଙ୍କର ଲକ୍ଷ୍ମୀ ବା ଲକ୍ଷ୍ମୀ ଶ୍ରେଷ୍ଠା, ସେ ରାଜଲକ୍ଷ୍ମୀ ହୃଦହାର, ରାଜାଙ୍କର ହୃଦୟର ହାର। ତୁମେ ଏତେ ବଡ଼ ରାଜାଙ୍କର ଲକ୍ଷ୍ମୀ, ଏତେ ବଡ଼ ପୁରୁଷୋତ୍ତମ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ତୁମେ ହେଉଛ ହୃଦୟର ହାର। ସୀତା, ତୁମେ ହେଉଛ ସତୀ ସୀତା, କରି ପରିହାର ଭୋଗ ପିପାସା, ସମଗ୍ର ଭୋଗ ସମଗ୍ର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦୂର କରି ତ୍ୟାଗ କରି ତୁମେ ଆସି ଦିନେ ମୋରି କୋଳରେ ବିହାର କରିବ, ମୋରି ଜଳରେ ସ୍ନାନ କରିବ, ଏହା କେବେ ମୁଁ ସ୍ୱପ୍ନରେ ବା ଆଶାରେ ମଧ୍ୟ କେବେ ସ୍ୱପ୍ନରେ ଭାବିନଥିଲି। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପରସଂସାରେ, ତୋରି ଲାଗି ମୋତେ ପ୍ରଶଂସା ସ୍ୱରୂପ ଲୋକମାନେ ସାରା ଜୀବନ ପାଇଁ ଭାଗ୍ୟବତୀ ବୋଲି ମୋତେ କହିବେ, ସଂସାରରେ ସମସ୍ତେ ମୋତେ ଭାଗ୍ୟବତୀ ବୋଲି କହିବେ, ଏବଂ ଏହା ପଛର କାରଣ ହେଉଛୁ ମା ତୁ, ତୋରି ଲାଗି ମୋତେ ଲୋକମାନେ ଆଜି ପ୍ରଶଂସା କରିବେ। ବୁଝିପାରିଲ? ବହୁତ ବହୁତ ସୁନ୍ଦର ବର୍ଣ୍ଣନା, ବହୁତ ଗୁଡ଼ାଏ କଠିନ ଶବ୍ଦ ଅଛି, ଆଶା କରୁଛି ତୁମମାନଙ୍କୁ ମୁଁ କିଛି ମାତ୍ରାରେ ଭଲସେ ବୁଝାଇ ପାରିଥିବି। ଯଦି କୌଣସି ସ୍ଥାନରେ କିଛି ଭୁଲ ଭଟକା ରହିଯାଇଥାଏ, କିଛି ତ୍ରୁଟି ରହିଯାଇଥାଏ, ତାହେଲେ ନିଶ୍ଚୟ ଭାବରେ ଅନୁରୋଧ କରିବି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଯାହାଫଳରେ କି ଆମେ ସେ ଭୁଲଟାକୁ ସୁଧାରି ପାରିବା, ଏବଂ ମୁଁ ଯେତେବେଳେ ଅନ୍ୟ ପିଲାମାନଙ୍କୁ ପଢ଼ାଇବି ସେ ଭୁଲଟିକୁ ମୁଁ ସଂଶୋଧନ କରିପାରିବି। ଏବେ ଥିଲା, ଏବେ ଯିବା, ଏବେ ତ ସମୟ ସରିଯାଇଛି, ପୁଣି ସେଇ ଚିରାଚରିତ କଥା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ମଧ୍ୟ ଭିଡ଼ିଓ ମୁଁ ସେୟାର କରିବି, ଏବଂ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଏବଂ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ, ଏବଂ ହଁ, ନିଜର ମୂଲ୍ୟବାନ ମତାମତ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।